ନମସ୍କାର ବନ୍ଧୁଗଣ, ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଯେଉଁଠାରେ ଆମେ ଜ୍ୟୋତିଷ ଶାସ୍ତ୍ର, କୁଣ୍ଡଳୀ ଏବଂ ଗ୍ରହମାନଙ୍କ ଗୋଚରର ଗଭୀର ବିଶ୍ଳେଷଣ ମାଧ୍ୟମରେ ଆପଣଙ୍କ ଜୀବନର ପ୍ରତିଟି ସମସ୍ୟାର ସମାଧାନ ଖୋଜିବାକୁ ପ୍ରୟାସ କରୁ। ଆଜିର ଏହି ବିଶେଷ ଅଙ୍କଟି ସମ୍ପୂର୍ଣ୍ଣ ଭାବେ କୁମ୍ଭ ରାଶିର ଜାତକମାନଙ୍କ ପାଇଁ ଉତ୍ସର୍ଗୀକୃତ, କାରଣ ଏହି ସମୟରେ ଆପଣଙ୍କ ରାଶିରେ ଶନି, ରାହୁ ଏବଂ କେତୁଙ୍କ ପରି ପ୍ରମୁଖ ଗ୍ରହମାନଙ୍କର ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଦୁର୍ଲଭ ସଂଯୋଗ ହେଉଛି, ଯାହା ଆପଣଙ୍କ ଜୀବନର ପ୍ରତିଟି ଦିଗ, କ୍ୟାରିୟର, ପ୍ରେମ, ଆର୍ଥିକ, ପରିବାର, ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତିକୁ ଗଭୀର ଭାବେ ପ୍ରଭାବିତ କରିବାକୁ ଯାଉଛି। ଏବଂ ଏହି କାରଣରୁ ଗତ କିଛିଦିନ ଧରି ଆପଣଙ୍କ ଭିତରେ ବିନା କୌଣସି ସ୍ପଷ୍ଟ କାରଣରେ ଏକ ଅଜବ ଅସ୍ଥିରତା, ହଲଚଲ ଏବଂ ଅଶାନ୍ତି ଅନୁଭବ ହେଉଛି। ଏହା କୌଣସି ସାଧାରଣ ମାନସିକ ଚାପ ନୁହେଁ, ବରଂ ସେହି ବଡ଼ ପରିବର୍ତ୍ତନର ପ୍ରଥମ ଏବଂ ସବୁଠାରୁ ସ୍ପଷ୍ଟ ସଂକେତ, ଯାହା ବହୁତ ଶୀଘ୍ର ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି। କାରଣ ବ୍ରହ୍ମାଣ୍ଡ ସବୁବେଳେ ବଡ଼ ପରିବର୍ତ୍ତନ ପୂର୍ବରୁ ଆମକୁ ଏମିତି ସଂକେତ ଦିଏ, ଯେପରି ଆମେ ମାନସିକ ଏବଂ ଆଧ୍ୟାତ୍ମିକ ଭାବେ ପ୍ରସ୍ତୁତ ହୋଇପାରିବୁ। ଠିକ୍ ଯେମିତି ସମୁଦ୍ରରେ ବାତ୍ୟା ଆସିବା ପୂର୍ବରୁ ପବନ ଅଟକିଯାଏ, ପତ୍ର ହଲେ ନାହିଁ ଏବଂ ପରିବେଶରେ ଏକ ଅଜବ ଶାନ୍ତି ଛାଇଯାଏ, ସେହିପରି ଆପଣଙ୍କ ଭିତରେ ଏହି ଅସ୍ଥିରତା ଏବଂ ଶାନ୍ତିର ମିଶ୍ରଣ ସେହି ବିନାଶକାରୀ ମୋଡ଼ର ଶକ୍ତି, ଯାହା ଆପଣଙ୍କ ପୁରୁଣା ବ୍ୟବସ୍ଥାକୁ ଭାଙ୍ଗି ଏକ ନୂଆ ଏବଂ ଭଲ ବ୍ୟବସ୍ଥାର ନିର୍ମାଣ କରିବ। କୁମ୍ଭ ରାଶିର ସ୍ୱାମୀ ଶନିଦେବ ଏହି ସମୟରେ ନିଜ ରାଶିରେ ଗୋଚର କରୁଛନ୍ତି, ଯାହାଫଳରେ ତାଙ୍କ ପ୍ରଭାବ ସମ୍ପୂର୍ଣ୍ଣ ସାମର୍ଥ୍ୟ ସହିତ ଆପଣଙ୍କ କୁଣ୍ଡଳୀର ପ୍ରତିଟି ଭାବ ଉପରେ ସକ୍ରିୟ ଅଛି ଏବଂ ସେ ଆପଣଙ୍କୁ ଆପଣଙ୍କ ପୂର୍ବ କର୍ମର ସଠିକ୍ ହିସାବ ଦେବା ପାଇଁ ବାଧ୍ୟ କରୁଛନ୍ତି। ଯଦି ଆପଣ ଭଲ କର୍ମ କରିଛନ୍ତି, ତେବେ ଆପଣ ଶୁଭ ଫଳ ନିଶ୍ଚୟ ପାଇବେ ଏବଂ ଯଦି ଭୁଲ କରିଛନ୍ତି, ତେବେ ତାହା ସାମ୍ନାକୁ ଆସିବ, ଯେପରି ଆପଣ ସେଗୁଡ଼ିକୁ ସୁଧାରି ପାରିବେ। କାରଣ ଶନିଦେବ କାହା ପ୍ରତି କ୍ରୂର ନୁହନ୍ତି। ସେ ତ ଜୀବନର ସବୁଠାରୁ କଠୋର କିନ୍ତୁ ସବୁଠାରୁ ସଚ୍ଚୋଟ ଶିକ୍ଷକ। ଏବଂ ଏହି କର୍ମର ସିଦ୍ଧାନ୍ତକୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାର ଉପଦେଶରେ ବହୁତ ସ୍ପଷ୍ଟ ଭାବେ ବୁଝାଇଥିଲେ। ଥରେ ମହାଭାରତ ଯୁଦ୍ଧରେ ଅର୍ଜୁନ ନିଜ ଗୁରୁ, ପିତାମହ ଏବଂ ବନ୍ଧୁମାନଙ୍କୁ ସାମ୍ନାରେ ଦେଖି ଅସ୍ତ୍ର ତ୍ୟାଗ କରିଦେଲେ ଏବଂ କହିଲେ ଯେ ମୁଁ ଯୁଦ୍ଧ କରିବି ନାହିଁ, କାରଣ ଏଥିରେ ମୋର ନିଜର ଲୋକ ମାରାଯିବେ ଏବଂ ଯେଉଁ ରାଜ୍ୟ ମିଳିବ ତାହା ରକ୍ତରେ ଭିଜିଥିବ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଗଭୀର ଜ୍ଞାନ ଦେଇ କହିଲେ ଯେ ହେ ଅର୍ଜୁନ, ତୁମେ ଜଣେ କ୍ଷତ୍ରିୟ। ତୁମର କର୍ତ୍ତବ୍ୟ ଯୁଦ୍ଧ କରିବା, କାରଣ ଏହା ହିଁ ଧର୍ମ ଏବଂ ତୁମକୁ କେବଳ କର୍ମ କରିବାର ଅଧିକାର ଅଛି, ତାର ଫଳ ଉପରେ ନୁହେଁ। ତୁମେ ତୁମ କର୍ମ ଉପରେ ପୂରା ଧ୍ୟାନ ଦିଅ। ସଚ୍ଚୋଟତା ଏବଂ ନିଷ୍ଠାର ସହିତ କର୍ତ୍ତବ୍ୟ ପାଳନ କର। ପରିଣାମର ଚିନ୍ତା କର ନାହିଁ। କାରଣ ଯିଏ କର୍ମରେ ଲିପ୍ତ ରହେ, ତାକୁ ସଫଳତା ଅବଶ୍ୟ ମିଳେ ଏବଂ ଯଦି ଅସଫଳତା ମଧ୍ୟ ମିଳେ, ତେବେ ତାହା ଅନୁଭବ ହୋଇ ତାକୁ ଆହୁରି ମଜବୁତ କରେ। ତେଣୁ ବିନା କୌଣସି ଆସକ୍ତି ଏବଂ ଭୟରେ ନିଜ କର୍ମ କର। ଏହା ହିଁ ସତ୍ୟ ଜୀବନର ମନ୍ତ୍ର। ଏହି କାହାଣୀ ଆମକୁ ଶିଖାଏ ଯେ ଜୀବନରେ ସଙ୍କଟ ଏବଂ ଆହ୍ୱାନ ଆସେ, କିନ୍ତୁ ଆମକୁ ଧୈର୍ଯ୍ୟ ଏବଂ ବିଶ୍ୱାସ ସହିତ ନିଜ କର୍ତ୍ତବ୍ୟ ପାଳନ କରିବା ଉଚିତ। କାରଣ ଶେଷରେ ଆମ କର୍ମ ହିଁ ଆମ ଭାଗ୍ୟ ନିର୍ମାଣ କରେ। ଏବଂ ଏହି କଥା ଶନିଦେବ ମଧ୍ୟ ଆମକୁ ତାଙ୍କ ପରୀକ୍ଷା ମାଧ୍ୟମରେ ଶିଖାନ୍ତି ଯେ ଆମେ ନିଜ କର୍ମ ପ୍ରତି ସଚ୍ଚୋଟ ରହୁ ଏବଂ ଫଳର ଚିନ୍ତା ନ କରି ପଥରେ ଚାଲୁ, ଠିକ୍ ଯେମିତି ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଶିଖାଇଥିଲେ। ତେଣୁ ଯେତେବେଳେ ବି ଆପଣଙ୍କୁ ସଙ୍କଟର ସାମ୍ନା କରିବାକୁ ପଡ଼ିବ, ମନେ ରଖନ୍ତୁ ଯେ କୃଷ୍ଣଙ୍କ ଏହି ଶିକ୍ଷା ଆପଣଙ୍କ ପାଇଁ ପ୍ରେରଣା ଏବଂ ଆପଣଙ୍କୁ ବିନା ଡରି, ବିନା ଘାବରେଇ ନିଜ ଧର୍ମ ଏବଂ କର୍ତ୍ତବ୍ୟ ନିଭାଇବାର ଅଛି। କାରଣ ସତ୍ୟକର୍ମର ଫଳ କେବେ ବି ଟଳେ ନାହିଁ। ଶନିଦେବ ଏବଂ କୃଷ୍ଣ ଉଭୟେ ଆମକୁ ଏହି ସନ୍ଦେଶ ଦିଅନ୍ତି ଯେ ଜୀବନରେ ଉତ୍ଥାନ ପତନ ଆସେ, କିନ୍ତୁ ଯେଉଁ ବ୍ୟକ୍ତି ନିଜ କର୍ମରେ ନିଷ୍ଠାବାନ ରହେ, ତାକୁ ଶେଷରେ ବିଜୟ ଅବଶ୍ୟ ମିଳେ ଏବଂ ଏହା ହିଁ ସତ୍ୟ ପ୍ରେରଣା। ଜ୍ୟୋତିଷ ଦୃଷ୍ଟିରୁ ଏହି ସମୟରେ ଆପଣଙ୍କ କୁଣ୍ଡଳୀରେ ଶନି, ରାହୁ ଏବଂ କେତୁଙ୍କର ଏକ ଅତ୍ୟନ୍ତ ଦୁର୍ଲଭ ତ୍ରିକୋଣ ବନୁଛି, ଯାହାକୁ ବିନାଶକାରୀ ଯୋଗ ମଧ୍ୟ କୁହାଯାଏ। କିନ୍ତୁ ଏହି ବିନାଶ ବାସ୍ତବରେ ପୁରୁଣା, ଦୁର୍ବଳ ଏବଂ ଅନୁପଯୋଗୀ ସଂରଚନାକୁ ଭାଙ୍ଗି ନୂଆ, ମଜବୁତ ଏବଂ ଭବ୍ୟ ଇମାରତ ଛିଡ଼ା କରିବା ପାଇଁ ହୋଇଥାଏ। ତେଣୁ ଆପଣଙ୍କ ଜୀବନରେ ହଠାତ୍ ଏମିତି ଘଟଣା ଘଟିବ ଯାହା ଆପଣଙ୍କ ପୁରୁଣା ଚାକିରି, ପୁରୁଣା ସମ୍ପର୍କ, ପୁରୁଣା ଅଭ୍ୟାସ ଏବଂ ପୁରୁଣା ଚିନ୍ତାଧାରାକୁ ଭାଙ୍ଗି ଫିଙ୍ଗିଦେବ, ଯାହା ଆରମ୍ଭରେ ଆପଣଙ୍କୁ ଭୟାନକ, ଅସ୍ଥିର ଏବଂ ଅନିଶ୍ଚିତ ଲାଗିପାରେ। କାରଣ ପରିବର୍ତ୍ତନ ସବୁବେଳେ ପ୍ରଥମେ ଭୟ ଏବଂ ଅସୁରକ୍ଷା ସହିତ ଆସେ। କିନ୍ତୁ ପରେ ଏହି ପରିବର୍ତ୍ତନ ଆପଣଙ୍କୁ ଆଶ୍ୱସ୍ତି, ସନ୍ତୁଷ୍ଟି ଏବଂ ଏକ ନୂଆ ଦିଶା ପ୍ରଦାନ କରେ। ଏବଂ ଏହା ସେହି ସମୟ ଯେତେବେଳେ ଆପଣଙ୍କୁ ନିଜ ଭିତରେ ଲୁଚି ରହିଥିବା ଦୁର୍ବଳତା, ଭୟ ଏବଂ ଭୁଲକୁ ଚିହ୍ନି ସେଗୁଡ଼ିକୁ ଦୂର କରିବାର ସୁନେଲି ସୁଯୋଗ ମିଳିବ। କାରଣ ଶନିଦେବ ଆପଣଙ୍କୁ ସେହି ସବୁ ଜିନିଷ ସହ ରୁବରୁ କରାନ୍ତି ଯାହାକୁ ଆପଣ ଅଣଦେଖା କରିଥିଲେ। ସମ୍ପର୍କରେ ଅବହେଳା ହେଉ, କାମରେ ସଚ୍ଚୋଟତାର ଅଭାବ, ସ୍ୱାସ୍ଥ୍ୟ ବା ମାନସିକ ଶାନ୍ତିର ଅବହେଳା ହେଉ କିମ୍ବା ପରିବାର ପ୍ରତି ଦାୟିତ୍ୱରେ ଭୁଲ, ଏବଂ ସେ ଏହିସବୁ କମିକୁ ସାମ୍ନାକୁ ଆଣନ୍ତି ଯେପରି ଆପଣ ସେଗୁଡ଼ିକୁ ସୁଧାରି ଜଣେ ଭଲ, ଅଧିକ ବୁଦ୍ଧିମାନ ଏବଂ ସଫଳ ମଣିଷ ହୋଇପାରିବେ। କାରଣ ଜୀବନରେ ସତ୍ୟ ଉନ୍ନତି ସେତେବେଳେ ସମ୍ଭବ ଯେତେବେଳେ ଆମେ ନିଜ ଭୁଲକୁ ସ୍ୱୀକାର କରୁ ଏବଂ ସେଗୁଡ଼ିକୁ ସୁଧାରିବାର ସାହସ ରଖୁ। ଏବଂ ଏହା ସେହି ସମୟ ଯେତେବେଳେ ଆପଣଙ୍କୁ ନିଜ ଭିତରର ଶବ୍ଦ ଶୁଣିବା ଉଚିତ ଏବଂ ନିଜ ଲକ୍ଷ୍ୟକୁ ପୁଣି ଥରେ ପରିଭାଷିତ କରିବା ଉଚିତ। କୁମ୍ଭ ରାଶିର ପ୍ରେମ ଜୀବନ ବିଷୟରେ କହିଲେ, ଏହି ସମୟରେ ଆପଣଙ୍କ ସମ୍ପର୍କରେ ବହୁତ ଉତ୍ଥାନ ପତନ ଆସିପାରେ। କାରଣ ଯଦି ଆପଣ କୌଣସି ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କୁ ନିଜ ପାର୍ଟନରଠାରୁ ବିନା କାରଣରେ ଦୂରତା, ଭୁଲ ବୁଝାମଣା, ଅବିଶ୍ୱାସ ଏବଂ ମନରେ ଅଜବ ଖାଲିପଣ ଅନୁଭବ ହୋଇପାରେ, ଯାହା ଶନି ଏବଂ ରାହୁଙ୍କ ସଂଯୋଗର ପରିଣାମ। କାରଣ ରାହୁ ଭ୍ରମ, ଆକସ୍ମିକ ଘଟଣା ଏବଂ ଅବିଶ୍ୱାସକୁ ବଢ଼ାଏ, ଯେତେବେଳେ କି କେତୁ ବିୟୋଗ, ଉଦାସୀନତା ଏବଂ ଅଲଗା ହେବାର ଭାବନା ପୈଦା କରେ। ଏବଂ ଯେତେବେଳେ ଏହି ଦୁଇଟି ଗ୍ରହ ମିଶି ଆପଣଙ୍କ ପଞ୍ଚମ ବା ସପ୍ତମ ଭାବକୁ ପ୍ରଭାବିତ କରନ୍ତି, ସେତେବେଳେ ପ୍ରେମ ଜୀବନରେ ବଡ଼ ଆହ୍ୱାନ ଆସେ। କିନ୍ତୁ ଏହି ଆହ୍ୱାନର ଅର୍ଥ ଆପଣଙ୍କ ସମ୍ପର୍କର ଶେଷ ନୁହେଁ, ବରଂ ସୁଧାର ଏବଂ ଗଭୀରତାର ସୁଯୋଗ। କାରଣ ଶନିଦେବ ଆମକୁ ସମ୍ପର୍କରେ ଧୈର୍ଯ୍ୟ, ସଚ୍ଚୋଟତା, ସମର୍ପଣ ଏବଂ ସମ୍ବାଦର ମହତ୍ତ୍ୱ ଶିଖାନ୍ତି। ଯଦି ଆପଣ ଏହି ଗୁଣଗୁଡ଼ିକୁ ଆପଣାନ୍ତି ଏବଂ ନିଜ ପାର୍ଟନରଙ୍କ ସହିତ ଖୋଲାଖୋଲି କଥାବାର୍ତ୍ତା କରନ୍ତି, ନିଜ ଭାବନାକୁ ସ୍ପଷ୍ଟ ଭାବେ ବ୍ୟକ୍ତ କରନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନ ପୂର୍ବାପେକ୍ଷା ଅଧିକ ମଜବୁତ, ବିଶ୍ୱସନୀୟ ଏବଂ ସ୍ଥାୟୀ ହୋଇପାରିବ। ସେହିପରି ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ସମ୍ଭାବନା ଅଛି ଯେ କୌଣସି ପୁରୁଣା ବ୍ୟକ୍ତି ଆପଣଙ୍କ ଜୀବନରେ ପୁଣି ପ୍ରବେଶ କରନ୍ତୁ କିମ୍ବା କୌଣସି ନୂଆ ବ୍ୟକ୍ତି ହଠାତ୍ ଆପଣଙ୍କ ନିକଟତର ହୁଅନ୍ତୁ। କିନ୍ତୁ ରାହୁଙ୍କ ଭ୍ରମିତ କରୁଥିବା ପ୍ରଭାବରେ କୌଣସି ନୂଆ ସମ୍ପର୍କକୁ ନେଇ ସାବଧାନ ରୁହନ୍ତୁ।